ହଁ, ସେଇଟା ସେଇ ଜିନିଷଟା କାଲିଠାରୁ ମଧ୍ୟ କିଛି ଲୋକ ଅଭିଯୋଗ କରିଛନ୍ତି ଯେ ଥରେ ଆସିଗଲା ପରେ ରଥ ନିମ୍ନସ୍ଥ ମଣ୍ଡଳକୁ, ଭୂଖଣ୍ଡକୁ ସେମାନଙ୍କର ପ୍ରବେଶ କରିବା ପାଇଁ ଯେଉଁ ବାଟ ରହିଛି, ତାର ବିପରୀତ ଦିଗରେ ନିଷ୍କ୍ରାନ୍ତ ହେବାର ବ୍ୟବସ୍ଥା ହେବା କଥା, ତାହା ହେଇପାରି ନଥିଲା। ସେଇଟା ବେଶୀ ସମୟ ଗତି କରିନଥିବ, ହୁଏତ ସେମାନେ ଚାଲି ଯାଇପାରିଥାନ୍ତେ, ଯାଇଥାନ୍ତେ। ଇଏ ବି ଭକ୍ତ ଯେଉଁ ଏବେ ଭକ୍ତମାନେ ବି ସେଇଆ, ସେମାନେ ଗୋଟେ ଆପଣ ଦେଖିବେ ଆଜିକାଲି ରାସ୍ତାରେ ମଧ୍ୟ ଯେଉଁ ଦୁର୍ଘଟଣା ହେଉଛି, ତା ଦେହରୁ ଅଧେ ହେଉଛି ମୋବାଇଲ ପାଇଁ। ମୋବାଇଲ ଦିଆ ହେଇଥିବ କାନରେ ବା ତାର ଖଞ୍ଜା ହେଇଥିବ କାନରେ, ଆଖି ରହିଥିବ ସେ ଦର୍ପଣ ଉପରେ, ଆଉ ବାବୁ ଚାଲିଥିବେ ଗାଡ଼ି ରାସ୍ତାରେ। ଗାଡ଼ି ଆସିଲା ମାଡ଼ି କି ଆଉ କ'ଣ ହେଲା, ଏକଥା କେହି ଆଉ ବୁଝିବାକୁ ନାହାନ୍ତି। ହେଇଛି ଦୁର୍ଘଟଣା। ଏଇ ଆମର ଖଣ୍ଡଗିରି ଆଗକୁ ଝିଅଟିଏ ଯାଉଥିଲା, ଜାଣିପାରିଲା ନାହିଁ, ତାପରେ ଗାଡ଼ି ଚଢ଼ିଗଲା। ଅତି ମାନେ କଦର୍ଯ୍ୟ ଗୋଟେ ମୃତ୍ୟୁଠୁ ବଳିକି ଜଣଙ୍କର ମୃତ୍ୟୁ, ସେ ନିଜ ଲୋକ ହଉ ବା ପର ଲୋକ ହଉ ବା ଯିଏ ବି ହଉ, ଆମର ଅନ୍ତତଃ ମୋ ବିଚାରରେ ଏ ଅତ୍ୟନ୍ତ ଦୁଃଖଦାୟକ କଥା। କାହିଁକିନା ଆଉ ଥରେ ଜୀବନ ଚାଲିଗଲା ପରେ, ହଁ, ଦର୍ଶନରେ ଆମେ ପଢୁଛୁ ସେ ଲୋକର ଆଉ ଆବଶ୍ୟକତା ନଥିଲା ବୋଲିକିରି ଭଗବାନ ବିଚାର କଲେ, ତେଣୁ ତାକୁ ସେ ତାଙ୍କ ନିଜ ପାଖକୁ ନେଇଗଲେ। ସେ ଦର୍ଶନ କଥା ଠିକ ଅଛି, କିନ୍ତୁ ସାଧାରଣ ରକ୍ତ ମାଂସଧାରୀ ମଣିଷ ପାଇଁ ଏ ଗୋଟେ ସବୁଠାରୁ ଏତେ ଦୁଃଖଦାୟକ, ଏ କଥା କହିହେବ ନାହିଁ। ତେଣୁ ଯିଏ ବର୍ତ୍ତମାନ ସେଇ ଯୋଉ ଲୋକ ମରିଗଲା ବେଳେ ଯେଉଁ ଲୋକ ତା ଦେହରେ ଥିଲା, ପଛରେ ଥାଉ ବା ପାଖରେ ଥାଉ ରହିଥିଲା, ବା ତାର କିଛି କର୍ମ ଲାଗି ଯଦି ସେ ମରିଥାଏ, ତାହେଲେ ପାପ ସବୁ ସେଇ ଲୋକ ଭୋଗ କରିବ। ଏତେ ବିଚାର ସେ ଆଉ ଅସ୍ୱୀକାର କରିବାର କୌଣସି ଉପାୟ ନାହିଁ। ପ୍ରଶାସନ ସ୍ତରରେ ଇଏ ଗୋଟେ ଶିକ୍ଷା କି ଯଦି ଏମାନେ ହଁ, ପ୍ରଶାସନର ଗୋଟେ ଭୁଲ ହେଲା କ'ଣ? ପ୍ରଶାସନ ଭୁଲ ମୋଟେ ହେଇନି ବୋଲି ମୁଁ କହୁନି, ପ୍ରଶାସନ ବି ଭୁଲ ହେଇଛି। ପ୍ରଥମ କଥା, ସେମାନେ କେହି ଆଶା କଲେ ନାହିଁ ଯେ ଏତେ ଲୋକ ଆସିକିରି ଅପେକ୍ଷା କରିଛନ୍ତି, ପହଡ଼ ଖୋଲୁ ଖୋଲୁ ପହଞ୍ଚିଯିବେ। ଏକ, ତମେ କହୁଛ ଟେକ୍ନୋଲୋଜିକାଲି ମ୍ୟାନେଜ କରୁଛ, ତାହେଲେ ସେ ଯୋଉ ଟେକ୍ନୋଲୋଜି ତମକୁ ମଧ୍ୟ ଏତେ ବେଶୀ ପଇସା ଦେଲାରୁ ତମେ ତାକୁ ହାଣ୍ଡାମିରେ ଖର୍ଚ୍ଚ କରିଛ। ସରକାର ଏଭଳି ପଇସା ଦେବା ଉଚିତ ନୁହେଁ। ସରକାର ଯୋଉ ପଇସା ଦେଇଦେଲେ ଆମେ ରଥଯାତ୍ରାକୁ କରୁଛୁ ବୋଲିକି, ପଇସା ଦେଇକି ରଥଯାତ୍ରା କରିହବ? ଭାବନା ଦେଇକି ରଥଯାତ୍ରା କରାଯିବ। ଭାବନା ନ ରହିଲେ ହବନି। ତ ପଇସା ଦେଇଦେଲ, କୋଉଠି ଖର୍ଚ୍ଚ କରିବେ? ନା ଇଲେକ୍ଟ୍ରିକ ପୋଲରେ ବସି ବୁଲେଇଲେ ଫୁଲମାଳ। କୋଉଠି ଖର୍ଚ୍ଚ କଲେ? ନା ଯୋଉ ଜାଗାରେ ମାଇକ୍ରୋଫୋନରେ କାମ ହଉଥିଲା, ସେଠି ଡିଜେରେ ବଜେଇଲେ ଲୋକ ଶୁଣିବେ ବୋଲିକିରି। କୋଉଠି କାମ ଆଉ କୋଉଠି ଭୁଲ ହେଲା? ନା ଏଇଗୁଡାକ ଯୋଉ ଏଆଇ କ୍ୟାମେରା, ଅମୁକ ସମୁକ, ଆକୁ ସବୁ ଲଗେଇଲେ, ଏସବୁ ଅଯଥା। ଠାକୁରଙ୍କର ଏଥିରେ କ'ଣ ଅଛି? ଠାକୁରଙ୍କର କାନ ଶୁଣୁଛି ନା ଠାକୁରଙ୍କର ମନ ଜିଣୁଛି ନା କ'ଣ ହଉଛି? ତେଣୁ ଏଗୁଡ଼ାକ ଏତେ ପଇସା ମଧ୍ୟ ଏଠିକି ଦେବା ଦରକାର ନାହିଁ। ଏ ଗୋଟେ ପ୍ରତିଯୋଗିତାମୂଳକ ଭାବରେ ଯଦି କରିଥାନ୍ତି, ତାହେଲେ ଏମାନେ ଭୁଲ। ତ ମୋଟାମୋଟି ଭାବରେ ଆମର ସନାତନ ହିନ୍ଦୁ ବୈଦିକ ଆର୍ଯ୍ୟ ସିଦ୍ଧାନ୍ତ ଅନୁସାରେ ପାଞ୍ଚଟି ଜିନିଷ ଲାଗି ଏଭଳି ବ୍ୟବସ୍ଥାର ଭଙ୍ଗ ହୁଏ। ବିଶେଷ କରି ଏବେ ଯୋଉ ସ୍ଥିତିରେ ଆମର ଜଗନ୍ନାଥଙ୍କ ମନ୍ଦିର ଗତି କରୁଛି, ଯୋଉ ଏଠୁ ତମେ ବ୍ରହ୍ମ ଚୋରି କରିନେଲ, ଏଠୁ ତମେ କାଠ ଚୋରି, ନବକଳେବର କାଠ ଚୋରି କରି ନେଇଗଲ, ଏଠୁ ତମେ ତାଙ୍କର ଦଶମୂଳ ମୋଦକ ଚୋରି କରି ନେଇଗଲ। ସେ କିଏ କହିଲା ଚୋରି ହେଇନି ବା ଚୋରି ହେଇଛି ବା କିଏ ଚୋରି କରିଛି ଜାଣି ହଉନି। ଏ ମନ୍ଦିର ତ ବିଗ୍ରହ ଚୋରି ହେଇଥିଲା, କିଏ ଚୋରି କରିଛି ଜଣା ପଡିଲାନି। ମନ୍ଦିରର ତ ଚୁଲି ଭାଙ୍ଗିଥିଲା ଜଣେ, ତାକୁ ତ କେହି ଧରି ପାଇଲେନି। ତା ଉପରେ କିଛି ଦଣ୍ଡ, ଗୋଟେ ଫଲ୍ସ ଲୋକକୁ ଆଣିକି ଠିଆ କରିଦେଲେ ଟାଟା କମ୍ପାନୀର ଗୋଟେ ଆଳବାୟାଟାକୁ। ତେଣୁ ଇଏ ୟାଙ୍କ ପାଖରୁ କ'ଣ ଆଶା କରାଯିବ? ଏମାନେ ସମସ୍ତେ କର୍ତ୍ତବ୍ୟରେ ଆଗରୁ ଅବହେଳା କରିଛନ୍ତି, ଆଜି ନୁହେଁ। ସମସ୍ତଙ୍କ ପାଖରେ ଅବିମୃଷ୍ୟକାରିତା ଅଛି, ସମସ୍ତଙ୍କ ପାଖରେ ଗୋଟେ ସୁପରଫ୍ଲୁଅସନେସ୍। ତେଣୁ ୟାଙ୍କ ପାଖରେ ଯୋଉ ଅଦୂରଦର୍ଶିତା, ସତ୍ତା ଲୋଲୁପତା, ଅର୍ଥ ଲୋଲୁପତା ଏବଂ ପରିଶେଷରେ ପକ୍ଷପାତିତା, ଏ ସବୁ ଯୋଉ ଚତୁର୍ବିଧ ଦୁର୍ଗୁଣାଙ୍କ ଭିତରେ ପଶିଯାଇଛି, ଏଇ ଚତୁର୍ବିଧ ଦୁର୍ଗୁଣର ଫଳ ହଉଛି ଏଇଆ, ଯାହା ଭଗବାନ ଦେଖେଇ ଦେଲେ, ଚେତେଇ ଦେଲେ, ଜଣେଇ ଦେଲେ, ରେ ବାବୁ, ତୁମେ ଏ ପ୍ରକାର ବଡ଼ିମା ଭିତରେ, ଗାରିମା ଭିତରେ, ମହିମା ଭିତରେ ତମେ କେବେ ହେଲେ ଭଲରେ ରହିପାରିବ ନାହିଁ।